ନୂଆ ବର୍ଷରେ ନୂଆ ଭେଟି, ଖାତାକୁ ଆସିବ 60,000 ଟଙ୍କା। ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି, ଜାଣିଲେ ହୋଇଯିବେ ଖୁସି। ଖାତାକୁ ଆସିବ ମୋଟା ଅଙ୍କର ସବସିଡି। ଏହି ଖବରର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା, କିନ୍ତୁ ତା ପୂର୍ବରୁ ପ୍ରତିଦିନ ପରି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ପ୍ରଜାପତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଏହି ଭିଡ଼ିଓଟିକୁ ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବେ କମେଣ୍ଟ କରିନିଅନ୍ତୁ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ବିଦ୍ୟୁତ ହାର ବୃଦ୍ଧି ହେତୁ ଯଦି ଆପଣ ଟେନସନ୍ ହେଉଯାଉଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ଏକ ସହଜ ଉପାୟ କହିବାକୁ ଯାଉଛୁ। ବର୍ତ୍ତମାନ କେବଳ ଗୋଟିଏ ନୁହେଁ, ଅନେକ ଲାଭଦାୟକ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହା ବିଦ୍ୟୁତ ହାର ବୃଦ୍ଧିରୁ ଲୋକଙ୍କୁ ଆରାମ ଦେବ। ସେଥିମଧ୍ୟରୁ ଗୋଟିଏ ହେଉଛି ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା, ଯେଉଁଥିରେ ଆପଣଙ୍କୁ ମାଗଣା ବିଦ୍ୟୁତ ସହ ସବସିଡି ମଧ୍ୟ ପ୍ରଦାନ କରିବେ ସରକାର। ଏନେଇ ଗତକାଲି ରାଜ୍ୟ କ୍ୟାବିନେଟରେ ମୋହର ବାଜିଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ସବସିଡି ନେଇ କ୍ୟାବିନେଟର ଅନୁମୋଦନ। 3 କିଲୋୱାଟ୍ ରୁଫଟପ୍ ସୋଲାର ପାଇଁ କିଲୋୱାଟ୍ ପିଛା 25,000 ଟଙ୍କା ହିସାବରେ 2 କିଲୋୱାଟ୍ ପର୍ଯ୍ୟନ୍ତ ଏବଂ 3 କିଲୋୱାଟ୍ ପାଇଁ ଅତିରିକ୍ତ 10,000 ଟଙ୍କା ସବସିଡି ଦେବା ପାଇଁ କ୍ୟାବିନେଟରେ ହୋଇଛି ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024ରେ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ସରକାରଙ୍କ ପକ୍ଷରୁ 300 ୟୁନିଟ୍ ମାଗଣା ବିଜୁଳି ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ସେଥିପାଇଁ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସବସିଡି ମଧ୍ୟ ଦିଆଯାଉଛି। ଏଥିରେ ସବସିଡି ମୂଲ୍ୟ 60,000 ଟଙ୍କା ରଖାଯାଇଛି। ଏହି ଯୋଜନାର ଲାଭ ଆପଣ ମଧ୍ୟ ନେଇପାରିବେ, କିନ୍ତୁ ଏହି ପଇସା ଆପଣ କିଭଳି ଓ କେମିତି ପାଇବେ, ତାହା ପ୍ରଥମେ ଜାଣିବା ନିହାତି ଆବଶ୍ୟକ। 2024 ବଜେଟ୍ ଅନୁସାରେ ସରକାର 1 କୋଟି ପରିବାରଙ୍କୁ 300 ୟୁନିଟ୍ ବିଜୁଳି ଦେବାକୁ କହିଥିଲେ। ଏହି ଯୋଜନା ପାଇଁ ପ୍ରଥମେ ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଓଡ଼ିଶାରେ ମଧ୍ୟ ଏହି ଯୋଜନାର ଲାଗୁ ପାଇଁ କ୍ୟାବିନେଟର ଅନୁମୋଦନ ମିଳିଛି, ଯାହାକୁ ଆପଣ ଅଫିସିଆଲ ୱେବସାଇଟ୍ ଜରିଆରେ ଆପ୍ଲାଏ କରିପାରିବେ। ଏହାପରେ ଆପଣ ନିଜ ବ୍ୟାଙ୍କ ଖାତାର ସମସ୍ତ ତଥ୍ୟ ଦେବେ ଏବଂ କ୍ୟାନସଲ୍ ଚେକ୍ ମଧ୍ୟକୁ ଦେବାକୁ ପଡ଼ିବ। ସମସ୍ତ ପ୍ରକ୍ରିୟା ଶେଷ ପରେ ସବସିଡି ମିଳିବ। ପାଖାପାଖି 30 ଦିନ ସମୟ ଲାଗିପାରେ, ଯାହା ପାଇଁ ଆପଣଙ୍କୁ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପାଇଁ ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ଆଧାର ସହିତ ସଂଯୁକ୍ତ ମୋବାଇଲ ନମ୍ବର, ବର୍ତ୍ତମାନର ବ୍ୟାଙ୍କ ଆକାଉଣ୍ଟ ଅପଡେଟ୍, ବିଦ୍ୟୁତ ବିଲ୍, ରାସନ କାର୍ଡ଼, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ରହିବା ନିହାତି ଆବଶ୍ୟକ। ଏବଂ ଯଦି ଆପଣ ଏହି ଯୋଜନାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହାର ଆପ୍ଲାଏ ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ।